एक लाइट टा पड़ी ମୁଁ କାଟିଦେବିନି କଣ ଫାସି ପାଣି ରାଗ ଢଳିଦେବି ତାପରେ ଚଟଣି ଭଳିଆ ଖାଇବି। ଏଇ ବ୍ୟକ୍ତି ଜଣକ ଆକୁ ଭଲ ଭାବରେ ଚିହ୍ନିଥାଅ। ଏ ଶୈତାନ ଏ ବନ୍ଧା ହବ କୋଉଟେ ବେତିଆଟେ ବନ୍ଧା ହବ ର ଲୋକଟେ ଦେଖ ସେ ପଛରେ ତା ପେଟଟା ଆଗରେ ଅଛି ହେଲା ପେଟଟା 2 ଫୁଟ ଆଗରେ ଅଛି ପଛରେ ଅଛି ବଢେଇବା ପାଇଁ ସେଇ ଜ୍ୟାକେଟଟା ପିନ୍ଧିକି ଦେଖନ୍ତୁ। ମୋର ରାଗ ହବନି ରାଗଟା ଟିକେ ଭଲ ଯିବ ନା ମୁଁ ରାଗ ଖାଇବି। ପିଲାଟା ରାଗ ଖାଉନି କାରଣ କଣ କାରଣ ସକାଳ ଅସୁବିଧା ହବ ତ ଜାଗାଟା କଣ ବୁଗୁଡ଼ା ଧରିକି ବସିବାକୁ ପଡ଼ିବ ସକାଳୁ ସକାଳୁ। ଭେଣ୍ଡି ମାର ଦେବୁ ତତେ ସିଲୁ ବାପା ନାଖା ଭେଣ୍ଡି ମାରିଦେବି ଏମିତି। ଆମ ଗାଡ଼ି କି ଗାଡ଼ି ଇଆଡ଼େ ଥୁଆ ହେଇଛି କହିଲେ ଘରଟା ଆଉ ଚାରି ଏଇଟା ରାଗ ନାଇଁ ରାଗ ଖାଇଲା ବେলা ଖାଉ ପିଲାଟି ଦେଖନ୍ତୁ ଆମର ଦେଖେ କାଠି ପିଲାଟେ କାହିଁ ଯୋଉ କାଠି ଧରିକି ଯାଉଛି ଏତେ ବି ଉପର ଲେଭେଲ ଲୋକ ଆମେ ନୁହଁ। ମୋମୋ ଟେଷ୍ଟ ଅଛି ପଳେଇ ଆସିବ ବଢ଼ିଆ ଟେଷ୍ଟ ଅଛି ଗୋଟେ ଭିଡ଼ିଓ କରି କରୁଛୁ ମୋମୋ ଏଠି ଅଲଗା ପ୍ରକାର ଲାଗୁଛି ଅଲଗା ଲାଗୁଛି ଟେଷ୍ଟ ନାହିଁ ଧୂଳି ଧୂଳି ଭଳିଆ ଲାଗୁଛି ଧୂଳି ପଡ଼େନି ଧୂଳି ଭଳିଆ ଏଇଭଳିଆ ଟେଷ୍ଟ ଲାଗୁଛି ବୋଲି କହିଲି ନା ମୁଁ କ'ଣ ଆଁ जल्दी पी मोर सरे तोर सरे प्रूव रखा है ताले मुंह के बाड़ा ताले बाटे जाय सत কথা पिट दे मोर पड़े सरे 13 दिन पे स्कूल रेडी हो 7 दिन मोर पर काम में तू हीरो सी हीरो ड्राइवर मो बोलिए हैं ये सुपर हाइडर को माटी रोड बोलिए